ଗତ 8 ମାସ ତଳେ ବି ସବ୍ ରେଜିଷ୍ଟର ଅଫିସ୍ ମୁଁ ବି ଯାଇଥିଲି, ବିଜୟ ଶଙ୍କର ବି ଯାଇଥିଲେ, ବାହାଘର ପାଇଁ ଆପ୍ଲାଏ ହେଇଥିଲା, ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯେଉଁଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ୍ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ, ତାଙ୍କର କେମିତି ତାଙ୍କ ମ୍ୟାରେଜ୍ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ମୋର। ଆଉ ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି, କ'ଣ ପାଇଁ? ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ? ନିଶ୍ଚିନ୍ତ ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୁକ୍ତି ମୁଁ ଦେଇଛି, ତାପରେ ତାଙ୍କର ସେ କ'ଣ ଇନକ୍ୱାରି କରିବେ ସେଟା ଅଭିଯୋଗ। ସେଟା ଗତ 8 ମାସ ତଳେ କହିଲି ପରା, ଗତ 8 ମାସ ତଳେ ମୋ ସହିତ ଏହା ହେଇଥିଲା, ମୋର କୌଣସି ମୋତେ ଜଷ୍ଟିସ୍ ମିଳିନି। ତାପରେ ସେ କେମିତି ବିବାହ ପାଇଁକି ଆଗକୁ ବଢ଼ିଛନ୍ତି, ପୁଣି ଲୁଚି ଚୋରେଇକି, ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡ଼ିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତି, ମୁଁ ଏମିତି କୋର୍ଟ, ଥାନା, ମିଡ଼ିଆ ଏଇସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କ ଠାରୁ ବଦନାମୀ ଶୁଣିଥାନ୍ତି, ଆଉ କ'ଣ ମୋ ଲାଇଫ୍ରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍ ଦିଅନ୍ତୁ। ସିଏ ହେଉଛି ତାଙ୍କର ଟ୍ୟୁସନ୍ ଟିଚର୍ଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ, ଡିଭୋର୍ସ ହେଇସାରିଛି। ନିଶ୍ଚିନ୍ତ ପାୱାର ଯଦି ନ ୟୁଜ୍ କରିଥାନ୍ତି, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲେ ଏସବୁ ଜିନିଷ କରିବା ପାଇଁକି? ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି। ଯେଉଁ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତିଣି, କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକା ଯାଇନି କି ପଚରା ଯାଇନି। ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ୍ କରୁଛି, କାହିଁକି ନା ମୋ ସହିତ ବି ଆପ୍ଲାଏ ହେଇଥିଲା, ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନା ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ୍। ଜଗତସିଂହପୁରରେ 3 ଜଣ ଆଇଏସି ଚେଞ୍ଜ ହେଲେଣି ଏଇ କେସ୍କୁ ନେଇକି, ଆଉ ଯେଉଁ 2 ଜଣ ଚେଞ୍ଜ ହେଇଛନ୍ତି ସେ ପ୍ରମୋସନ୍ ପାଇକି ଯାଇଛନ୍ତି। ପ୍ରମୋସନ୍ ପାଇକି ଗଲା ପରେ ଏବେ ନୂଆ ଆଇଏସି ସାର୍ ଆସିଛନ୍ତି, ଯାହାଙ୍କୁ ମୁଁ ଆଜି ବି ଭେଟିବି, ଆଉ ସେ ଯିଏ ବି ନୂଆ ନୂଆ ଆସୁଛନ୍ତି ସମସ୍ତେ କହୁଛନ୍ତି କି ଆସନ୍ତୁ, ଆପଣଙ୍କର ବୟାନ ରେକର୍ଡ଼ ହେବ। ମୁଁ କେତେ ବୟାନ ଦେବି ଗୋଟେ କେସ୍ ଉପରେ? ମୁଁ କେତେ ବୟାନ ଦେବି? ବିଜୟ ଶଙ୍କର ତାଙ୍କର କେଳେଙ୍କାରୀ କାମ କରି ଚାଲିଛନ୍ତି, ମାଟ୍ରିକ୍ ଜାଲିଆତି, ଆଉ ଯାହା ବି ଏଠି ଡକ୍ୟୁମେଣ୍ଟ ଦିଆହେଇଛି ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକ୍ୟୁମେଣ୍ଟ, ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ, ବିଜୟ ଶଙ୍କର କ'ଣ ବୟସ ବଢ଼ୁନି? ତ ମୁଖ୍ୟମନ୍ତ୍ରୀ ମାଆଙ୍କୁ ସମ୍ମାନ କଥା କହୁଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ? ମାଆଙ୍କୁ ସମ୍ମାନ, ମୁଁ କ'ଣ ଝିଅ ନୁହଁ ନା? ମୁଁ କେବେ ମାଆ ହେଇପାରିବିନି? ମୁଁ ବି ତ ଦିନେ ମାଆ ହେବି, ମୁଁ ବି ତ ଗୋଟେ ଆଜି ଝିଅ, ମୁଁ ବି ଗୋଟେ ମାଆର ଝିଅ, ସେ ମୋତେ କେତେ ସମ୍ମାନ ଦେଉଛନ୍ତି ଏଇଟା ତ ଆପଣମାନେ ଦେଖିପାରୁଛନ୍ତି। ବିଧାୟକ ବୋଲି ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ତାଙ୍କର ପାୱାରକୁ ସେ ୟୁଜ୍ କରୁଛନ୍ତି। ଯଦି ନର୍ମାଲ ଲୋକ ହେଇଥାନ୍ତେ ତ ସେତେବେଳକୁ ଆରେଷ୍ଟ ହେଇସାରନ୍ତେ, ସେ ତାଙ୍କ ପାର୍ଟିର ପାୱାରକୁ ହିଁ ୟୁଜ୍ କରିକିରି ସେ ମନକୁ ମନ ଯାହା ଚାହିଁବେ ସେୟା ସେ କରି ଚାଲିଛନ୍ତି। କେବେ ଗୋଟେ ଥର ବି ତାଙ୍କୁ କୁହାଯାଏନି କି ତାଙ୍କ ନାଁରେ ଏଇ ଆଲିଗେସନ୍ ଅଛି, କେବେ ବି କୁହାଯାଏନି। ମୋତେ ବାରମ୍ବାର ଡକାଉଛି, ଏଇ ପନ୍ଦର ଦିନ ତଳେ ବି ନୂଆ ଆଇସି ସାର୍ ଆସିଥିଲେ, ସିଏ ବି ଆମ ଘରକୁ ଯାଇକି ଡାକିଛନ୍ତି କି ଝିଅ ସହିତ, ମାନେ ଝିଅକୁ ଡାକନ୍ତୁ, କିଛି ବୟାନ ରେକର୍ଡ଼ ହେବ। କ'ଣ ବୟାନ ରେକର୍ଡ଼ ହେବ? ବହୁତ ମୁଁ ମେଣ୍ଟାଲି, ମାନେ ମୁଁ ଟୋଟାଲି ଡିପ୍ରେସନ୍କୁ ଚାଲିଗଲିଣି। କୋର୍ଟ, ପୋଲିସ ଷ୍ଟେସନ୍, କେସ୍, ଏସବୁ କ'ଣ ମୋ ପାଇଁ ସବୁ ଅଛି, ବିଜୟ ଶଙ୍କର ପାଇଁ କିଛି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।